ଆଜ୍ଞା ନମସ୍କାର। ନିଜସ୍ୱ ସମୀକ୍ଷକ ପ୍ରଭୁ ଆଚାର୍ଯ୍ୟ। ଆଜି ମୁଁ କହିବି ଯେ ବଡ଼ମ୍ବା ନରସିଂହପୁର ଏକ ନିର୍ବାଚନ ମଣ୍ଡଳୀ, ତାଙ୍କର ଜଣେ ପ୍ରାର୍ଥୀଙ୍କ ସହିତ ମୁଁ ଆପଣଙ୍କୁ ବ୍ୟକ୍ତିଗତ ଭାବରେ ମିଶାଉଛି, ଓଡ଼ିଶାବାସୀଙ୍କୁ ଅବଗତ କରାଉଛି। ସେ ହେଉଛନ୍ତି ବିଜୟ କୁମାର ଦଳବେହେରା। ଦେଖନ୍ତୁ ଆଜ୍ଞା, ଏମିତିର ବ୍ୟକ୍ତିତ୍ୱ ଜଣେ, ସେ ବହୁବାର ଲଢ଼େଇ କରିଛନ୍ତି କିନ୍ତୁ ହାର ମାନିଥିଲେ। ମାନେ ପୂର୍ବତନ ଯେଉଁ ମନ୍ତ୍ରୀ ଥିଲେ ଦେବୀ ପ୍ରସାଦ ମିଶ୍ର, ତାଙ୍କଠୁ ସେ ମଧ୍ୟ ହାର ମାନିଥିଲେ। କିନ୍ତୁ ସେ ହାରକୁ କେତେବେଳେ ହାର ମନେ ସେ କରିନାହାନ୍ତି, କିନ୍ତୁ ସବୁବେଳେ ଲଢ଼େଇ ମନୋବୃତ୍ତିରେ ଲଢ଼ିଛନ୍ତି। ଦେଖନ୍ତୁ, ତାଙ୍କର ଆଜି ଜିତାପଟ ହେଇଛି ଆଉ ସେଇ ବଡ଼ମ୍ବା ନରସିଂହପୁର ନିର୍ବାଚନ ମଣ୍ଡଳୀର ସେ ଜଣେ ହେଉଛନ୍ତି ସୁନାମଧନ୍ୟ ମାନେ ବିଧାୟକ। ଆଉ ତାଙ୍କୁ ସେ ଏବେ ବହୁତ ଚିନ୍ତା କରିଛନ୍ତି, ତାଙ୍କ ଭାବନା ଭିତରେ ଅଛନ୍ତି। ତାଙ୍କ ନିର୍ବାଚନୀ ମଣ୍ଡଳୀର ସମସ୍ତ ମାନେ ଭୋଟରମାନଙ୍କୁ ସେ କହିଛନ୍ତି ଯେ ମୁଁ ନିର୍ବାଚନ ମଣ୍ଡଳୀର ସୁଧାର କାର୍ଯ୍ୟ କିଛି ନିଶ୍ଚୟ ଆଗାମୀ ଦିନରେ କରିବି। ତେଣୁ ଦେଖନ୍ତୁ, ଆଜି ସେ ମଧ୍ୟ 25 ବର୍ଷର ଦୁର୍ଗ ଯିଏ ଥିଲେ ଆପଣଙ୍କର ମନ୍ତ୍ରୀ ମାନେ ଦେବୀ ମିଶ୍ର, ତାଙ୍କୁ ମଧ୍ୟ ସିଏ ହରେଇଛନ୍ତି। ଏହା ଛୋଟିଆ ମୋଟିଆ କଥା ନୁହଁ, କାରଣ 25 ବର୍ଷ ଭିତରେ ଲୋକ ମଧ୍ୟ ସେଠିକାର ଜନସାଧାରଣ ମଧ୍ୟ ସେଠିକାର ଭୋଟର ମଧ୍ୟ ଅବଗତ ହେଇଛନ୍ତି ଯେ 25 ବର୍ଷ ମଧ୍ୟରେ କିଛି ସୁଧାର କାର୍ଯ୍ୟ ହୋଇନାହିଁ ନିର୍ବାଚନ ମଣ୍ଡଳୀ ଭିତରେ। ତେଣୁ ଆଜି ସେମାନେ ପଟ ପରିବର୍ତ୍ତନ ନିଶ୍ଚୟ କରିଛନ୍ତି। ଆଉ ଏଇ ଯେଉଁ ବିଜୟ କୁମାର ଦଳବେହେରା, ତାଙ୍କୁ ସେ ବିଜୟର ଟୀକା ପିନ୍ଧେଇଛନ୍ତି। କିଏ ନା ସେଇ ନିର୍ବାଚନ ମଣ୍ଡଳୀର ଭୋଟର ଭାଇ ଭଉଣୀମାନେ। କିନ୍ତୁ ତାଙ୍କ ଉପରେ ସେ ଯେତେବେଳେ ଆସ୍ଥା ଭାଜନ କରିକି ତାଙ୍କୁ ସେ ଜିତେଇକି ଆଣିଛନ୍ତି, ସେ ନିଶ୍ଚୟ କିଛି ଆଗାମୀ ଦିନରେ ବଡ଼ମ୍ବା ନରସିଂହପୁର ନିର୍ବାଚନ ମଣ୍ଡଳୀ ପାଇଁ କରିବେ। ଏହା ମଧ୍ୟ ସେ ଶପଥ ଗ୍ରହଣ ଉତ୍ସବରେ ମଧ୍ୟ ନିଜେ କହିଛନ୍ତି। ଆଉ ଗୋଟିଏ ଜିନିଷ ହେଉଛି କ'ଣ ଯେ ଦେଖନ୍ତୁ, ସେ ଜଣେ ଲଢ଼ୁଆ ପୁଅ ଆଉ ଖ୍ୟାତିନାମା ପିଲା, ଖ୍ୟାତିନାମା ବ୍ୟକ୍ତି ଏବଂ ଲଢ଼ୁଥିଲେ। ଆଜିକି ଦୀର୍ଘ 20 ବର୍ଷ ହେଲାଣି ସେ ଲଢ଼େଇ କରିଛନ୍ତି ଏଇ ବିଜେଡ଼ି ଗଡ଼ରେ। କିନ୍ତୁ ଦେଖନ୍ତୁ, ଆଜି ଲୋକ ତାଙ୍କୁ ହସ ହସ ମନରେ, ଆନନ୍ଦ ମନରେ, ଖୁସି ମନରେ ନିଜେ ନେଇ ଆସିଛନ୍ତି ତାଙ୍କ ପାଖକୁ ଭୋଟ ଦେଇକି। ଆଉ 25 ବର୍ଷର ଯେଉଁ ଦୁର୍ଗ ଥିଲା ଦେବୀ ମିଶ୍ରଙ୍କର, ପୂର୍ବତନ ସେ ବିଧାୟକ ମଧ୍ୟ ଥିଲେ, ମନ୍ତ୍ରୀ ମଧ୍ୟ ଥିଲେ, କିନ୍ତୁ ସେଠାକାର ଭୋଟରମାନେ କୁହନ୍ତି ସେ ବଡ଼ମ୍ବା ନର୍ସିଂ ହୋମ୍ ପାଇଁ କିଛି କରିନାହାନ୍ତି। ବଡ଼ମ୍ବା ନରସିଂହପୁର ପାଇଁ ସେ କିଛି ସେମିତି ଆଖିଦୃଶିଆ କାର୍ଯ୍ୟ କରିନାହାନ୍ତି। ହଉ, ବିଜୟ ଭାଇଙ୍କ ଉପରେ ତ ନିଶ୍ଚୟ ମାନେ ଭୋଟରମାନେ ଆଉ ଲୋକମାନେ, ନିର୍ବାଚନ ମଣ୍ଡଳୀର ପୁରା ବ୍ୟକ୍ତିମାନେ ସମସ୍ତେ ତ ଆଜି ସୁନାର କଳସୀ ଢାଳି ଦେଇଛନ୍ତି। କିନ୍ତୁ ବିଜୟ ଭାଇଙ୍କୁ ମୋର ସମୀକ୍ଷକ ହିସାବରେ ଏତିକି ଅନୁରୋଧ, ଆପଣ ଟିକିଏ ନିଶ୍ଚୟ ଭୋଟର ଭାଇମାନଙ୍କର ମନ କଥାକୁ ରଖିଲେ ଆପଣ ମଧ୍ୟ ଚିରସ୍ମରଣୀୟ ହେଇକି ରହିବେ। ପୁଣି 25 ବର୍ଷ ଶାସନ, 30 ବର୍ଷ ଶାସନ ଆପଣ ମଧ୍ୟ ହାତକୁ ନେଇପାରିବେ। ଏହା ହେଉଛି ମୋର ସମୀକ୍ଷକ ହିସାବରେ ବାଣୀ। ମୁଁ ଏବେ ଆପଣଙ୍କର ଜଣିଏ ବ୍ୟକ୍ତି ଅରୁଣ କୁମାର ପାତ୍ର। ସେ ଭୁବନେଶ୍ୱରରେ ରହିକି ଭଲ ବ୍ୟବସାୟ କରନ୍ତି। ତେଣୁ ତାଙ୍କୁ ମୁଁ ପରୀକ୍ଷା କରିକି କଥା ଟିକେ ପଚାରିବାରୁ ସେ ମଧ୍ୟ ଆପଣଙ୍କର ନାମକୁ ମୋ ପାଖରେ ମଧ୍ୟ କହିଲେ ଏବଂ ମୁଁ ଭାରି ଖୁସି ହେଲି ଆପଣଙ୍କ ନାଁଟିକୁ ଶୁଣିକି। ତେଣୁ ଛତାପାଟର ସେ ଲୋକ, ଲତାପାଟ, ସରି, ଲତାପାଟର ସେ ପିଲା, ତାଙ୍କୁ ମୁଁ ମଧ୍ୟ ଇଣ୍ଟରଭ୍ୟୁ ନେଇଥିଲି। ସେ ମଧ୍ୟ ମୋତେ କହିଲେ ଏଥର ଆମର ବିଜୟ ଭାଇଙ୍କୁ ଆମେ ବିଜୟର ଟୀକା ପିନ୍ଧେଇବୁ। ଏହା ମଧ୍ୟ ଇଲେକ୍ସନ୍ ପୂର୍ବରୁ ସେ ମୋତେ କହିଥିଲେ, ମୁଁ ଇଲେକ୍ସନ୍ ପୂର୍ବରୁ ନେଇଥିଲି। ଆଉ ସେ ମଧ୍ୟ ମୋତେ ଇଲେକ୍ସନ୍ ପୂର୍ବରୁ ଏ କଥାଟିକୁ ଅବଗତ କରେଇଥିଲେ। କିନ୍ତୁ ଯାହା ହେଉ, ବିଜୟ ଭାଇଙ୍କର ବିଜୟ ହୋଇଛି। ଆଉ ସେଇ ଯେଉଁ ବ୍ୟକ୍ତି ଜଣଙ୍କୁ ମଧ୍ୟ ଟିକେ ବିଜୟ ଭାଇ ନିଜ ନଜରରେ ରଖିବା ଦରକାର, କାରଣ ସେ ହେଉଛନ୍ତି ଆପଣଙ୍କର ଜଣେ ଅତି ନିଜସ୍ୱ ବ୍ୟକ୍ତି। କାରଣ ସେ ଭୁବନେଶ୍ୱରରେ ରହିଲେ ମଧ୍ୟ ଆପଣଙ୍କ ଚିନ୍ତା ତାଙ୍କୁ ବହୁତ ଥିଲା। ଆପଣ ଜିତିବାଠୁ ସେ ବହୁତ ମଧ୍ୟ ଖୁସି ଅଛନ୍ତି। ତାଙ୍କଠୁ ମଧ୍ୟ ମୁଁ ଇଣ୍ଟରଭ୍ୟୁ ନେଇଥିଲି। ସେ ମଧ୍ୟ ମୋ ଚ୍ୟାନେଲ୍ ମାଧ୍ୟମରେ, ମୋର ହେଉଛି ପ୍ରଭୁଜୀ କ୍ରିଏସନ୍ ଚ୍ୟାନେଲ୍, ମୋରି ଚ୍ୟାନେଲ୍ ମାଧ୍ୟମରେ ସେ ମଧ୍ୟ ଇଣ୍ଟରଭ୍ୟୁ ଦେଇଥିଲେ। ଆଉ ସିଏ ହେଉଛନ୍ତି ଆପଣଙ୍କର ପୂର୍ଣ୍ଣଚନ୍ଦ୍ର ପାତ୍ରଙ୍କର ପୁଅ, ବହୁତ ବଢ଼ିଆ ପିଲା। ଆଉ ଭଲ କାମ କରନ୍ତି, ଭୁବନେଶ୍ୱରରେ ରୁହନ୍ତି। ଆଉ ଭୁବନେଶ୍ୱରରେ ତାଙ୍କଠୁ ମୁଁ ଏଇ ଇଣ୍ଟରଭ୍ୟୁ ନେଇଥିଲି ପ୍ରଭୁଜୀ କ୍ରିଏସନ୍ ମାଧ୍ୟମରେ। ସେ ମଧ୍ୟ କହିଥିଲେ ଯେ ବିଜୟ ଭାଇର ବିଜୟ ହେଲା ମାନେ ଆମର ନିଶ୍ଚୟ ବଡ଼ମ୍ବା ନରସିଂହପୁରର ଉନ୍ନତିରୁ ଉନ୍ନତି ଆଗାମୀ ଦିନରେ ନିଶ୍ଚୟ ହେଇପାରିବ। ଆଉ ସେ ମଧ୍ୟ ଜଣେ ଆପଣଙ୍କର ଭଲ ଫ୍ୟାନ୍। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରଭୁ ଆଚାର୍ଯ୍ୟ, ଭୁବନେଶ୍ୱର ସମୀକ୍ଷକ।